Hello friends, welcome back to my YouTube channel. ସମସ୍ତେ ଜାଣିଥିବେ, ମୁଁ ଯେମିତି କାଲି ମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ସମସ୍ତେ ଦେଖିଥିବେ। ତ ସମସ୍ତେ ଜାଣିଥିବେ ଆଉ ଯେମିତି କହୁଥିଲି, ପିଜି ସିଲେକ୍ସନ୍ ହେଲା କି ନାହିଁ। ଆଉ ଥମ୍ବନେଲ୍ ଦେଖି ଜାଣିଥିବେ ଆପଣମାନେ, ନିହାତି ଥମ୍ବନେଲ୍ ଦେଖି ଆସିଥିବେ ଭିଡ଼ିଓକୁ। ଆଉ ହଁ, ତ ଚାଲନ୍ତୁ ସେ ବିଷୟରେ କଥା ହେବା। ସୋ ଲେଟ୍ ଷ୍ଟାର୍ଟ ଭିଡ଼ିଓ କରିବା। ଆଜି କ'ଣ କହୁଛି ବି ମୁଁ ଜାଣିନାହିଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ରାତିରେ ମାନେ ମୁଁ ସୁଟ୍ କଲି ଭିଡ଼ିଓଟା, ଯେହେତୁ ମାନେ ରେଜଲ୍ଟ ପବ୍ଲିଶ ହେଲାଣି ଏ ଦିନ 11ଟାରୁ। କିନ୍ତୁ ମାନେ ମୁଁ ଟିକେ ଖୁସି ହେଇଯାଇଥିଲି ଫାଷ୍ଟ। ତାପରେ ସେକେଣ୍ଡ କଥା ହେଲା କି ଖାଇ ପିଇକି ଟିକେ ଗପସପ୍ କରୁଥିଲି ଫ୍ରେଣ୍ଡସ୍ମାନଙ୍କ ସହିତ, ତ ସେଥିପାଇଁ ମୁଁ ଭିଡ଼ିଓ ବି ପକେଇନି। ତ ନାଇଟ୍ରେ ଏବେ ସୁଟ୍ କରୁଛି ଭିଡ଼ିଓଟା ଆପଣମାନଙ୍କୁ, ଯେଉଁଟାକି ଏବେ ଆପଣମାନେ ଦେଖିପାରୁଛନ୍ତି, ମାନେ ଭିଡ଼ିଓ ଦେଖିଛନ୍ତି। ଓକେ, ତ ଚାଲନ୍ତୁ ଆଉ କ'ଣ ଡେରି ନ କରି କହିବା, ତ ସିଲେକ୍ସନ୍ ହେଲା କି ନାହିଁ ଆଉ କେଉଁଠୁ ଆସିଛି ସିଲେକ୍ସନ୍। ତ ଏତିକି ଓଭରାଲି ଆପଣମାନଙ୍କର ଥିଲା। ମାନେ କମେଣ୍ଟସ୍ ବହୁତ ଜଣ ବି କରିଥିଲେ ହେଲା କି ନାହିଁ, ଆଉ ବହୁତ ଜଣ ବି କହିଛନ୍ତି ଏମିତି କରିଦିଅ, ସେମିତି କରିଦିଅ, ବହୁତ କିଛି ସଜେସନ୍ ଦେଇଛନ୍ତି। ସେମାନଙ୍କୁ ହାର୍ଟଲି thanks. ଯାହା ହଉ, ମୋ ସ୍ୟାଡ଼ନେସ୍ ବେଳେ ଆପଣମାନେ ବିପଦ ଟାଇମ୍ରେ ରହୁଛନ୍ତି ଆଉ କିଛି ବେଷ୍ଟ ସଜେସନ୍ ମଧ୍ୟ ଦେଇପାରୁଛନ୍ତି। ତ ନିହାତି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ଏବେ ମୁଁ କହିବି କେଉଁଠୁ ଆସିଛି। ଓକେ, ପ୍ରଥମେ ମୁଁ କହିଥିଲି କ'ଣ, ପାଞ୍ଚଟା ଅଟୋନମସ୍ ଦେଇଥିଲି, ତ ସେ ଅଟୋନମସ୍ରୁ ହିଁ ଆସିଛି। ଆଉ କେଉଁଠୁ ଆସିଛି? ମୋର ଆସିଛି ୟୁଏନ୍ ମାନେ ଉଦୟନାଥ ଅଟୋନମସ୍ କଲେଜ, କଟକ ଅଡ଼ଶପୁରରୁ। ତ କଟକ ଅଡ଼ଶପୁରରୁ ପଳେଇ ଆସିଛି। ଯେହେତୁ ମାନେ ଟିକେ ଯାହା ହଉ, ମାନେ ସେମିତି ମୁଁ କହୁଥିଲି ଚାନ୍ସେସ୍ ନଥିଲା। ଆଉ ଗୋଟେ କଥା ଅଛି, ମୁଁ ଯେତିକି ମାର୍କ ରଖିଛି ନା, ତ ସେତିକିରୁ ମାନେ କହିବାକୁ ଗଲେ ଆଉ ଅଦର ସବୁ ଯେଉଁଠୁ ଆସେ ତାକୁ ଛାଡ଼ି ଦେଇକି ଆଉ ଅଦର ଯେଉଁ ଅଟୋନମସ୍ ଅଛି, ସେଥିରେ ମାତ୍ର ୱାନ୍ ମାର୍କ ହିଁ ମାନେ ଏପଟ ସେପଟ ହେଇଛି। ତ ମୋର ଟୁ ମାର୍କସ୍ ଡିଫରେନ୍ସ ଥିଲା, କିନ୍ତୁ ସେଠୁ ୱାନ୍ ମାର୍କ ଡିଫରେନ୍ସ ରହୁଛି। ମାନେ ମୁଁ ଦେଖିଦେଲେ ମୋ ମୁଣ୍ଡ ଖରାପ। ମୁଁ କହିଲି, ଯଦି ଅଡ଼ଶପୁର ହେଇନଥାନ୍ତା, ତାହେଲେ ତ ମୋର ଅଦର କେଉଁ କଲେଜ ହେଇନଥାନ୍ତା ସେକେଣ୍ଡ ସିଲେକ୍ସନ୍, ପୁଣି ମୁଁ ଥାର୍ଡ଼ ସିଲେକ୍ସନ୍ ପାଇଁ ବସିଥାନ୍ତି। ଆଉ ଆପଣମାନେ ନିଜେ କୁହନ୍ତୁ, ଯେଉଁମାନଙ୍କର ବି ମାନେ ହେଇନାହିଁ, ତ ଥାର୍ଡ଼ ସିଲେକ୍ସନ୍ ପର୍ଯ୍ୟନ୍ତ ବସିବା ଗୋଟେ ମାନେ କେତେ ଲଙ୍ଗ୍ ଜର୍ଣ୍ଣି ଆଉ କେତେ ପେସେନ୍ସଫୁଲି ବସିବାକୁ ପଡ଼େ। ମୁଁ ଜାଣିପାରିଲି ଯେତେବେଳେ ଫାର୍ଷ୍ଟ ସିଲେକ୍ସନ୍ରୁ ସେକେଣ୍ଡ ସିଲେକ୍ସନ୍ ଯାଏଁ ବସିଥିଲି, ସେଇଟା କେତେ କଷ୍ଟ, ଆଉ ଥାର୍ଡ଼ ସିଲେକ୍ସନ୍ ଯାଏଁ ବସିବା ସେଇଟା ଆହୁରି କେତେ କଷ୍ଟ। ତ ଯେତେବେଳେ ମୁଁ ଦେଖିଦେଲି, ମୁଁ କହିଲି ପୁଣି ଗୋଟେ ମାର୍କ ମୋର ନେଇଛି ଆଉ ମାନେ ଅଦର କଲେଜ। ଆଉ ଏଇଟା ପୁଣି ଯାହା ହଉ, ମାନେ ଠାକୁରଙ୍କ ଦୟାରୁ ମାନେ ସେତିକି ମାନେ ଠାକୁର ମାନେ ଗଡ଼ କହିଲେ କି ନା, ଆଉ ଗୋଟେ ନେ ଅପରଚ୍ୟୁନିଟି, ତ ତୁ ନିଜେ ୟୁଟିଲାଇଜ୍ କର ତାକୁ। ତ ସେଥିପାଇଁ ବୋଧେ ତାଙ୍କ ଗଡ଼ ଗିଫ୍ଟ ଆକାରରେ ମୋତେ ମିଳିଲା କହିବାକୁ ଗଲେ। ତ ଆଉ ସତ କଥା, ମାନେ ଅଲଗା ସବୁ ଦେଖିବେ, ପ୍ରିଭିୟସ୍ ଇୟର୍ କଟଅଫ୍ ଦେଖିବେ, ମାନେ ଯେତିକି ଯାଇଥିଲା 10 ମାର୍କ ଡିଫରେନ୍ସରେ ବି ଯାଇଛି, 5 ମାର୍କ ଡିଫରେନ୍ସରେ ବି ଯାଇଛି। ଗୋଟେ ମାର୍କ ଡିଫରେନ୍ସରେ ଏଥର ଗଲା। ମାନେ ମୁଁ କହୁଛି, ଆମ କାଟାଗୋରୀ ୱାଇଜ୍ କହୁଛି, ମାନେ ଗୋଟେ ମାର୍କ ଡିଫରେନ୍ସରେ ଗଲା। ତ ମୁଁ କହୁଛି କି ମାନେ ଆଉ ଅଦର କଲେଜ ପୁଣି ଥାର୍ଡ଼ ସିଲେକ୍ସନ୍ରେ ତ ହେଇଥାନ୍ତା ଅବଶ୍ୟ, କାରଣ ଗୋଟେ ମାର୍କ କଟିଲେ ତ ଥାର୍ଡ଼ ସିଲେକ୍ସନ୍ରେ ଆଉ ଗୋଟେ ମାର୍କ ନିହାତି କମିଥାନ୍ତା। କିନ୍ତୁ ସେକେଣ୍ଡ ସିଲେକ୍ସନ୍ରେ ହେଇଯିବାଟା ବେଟର୍ ନା? ଯଦି ନ ହେଇଥାନ୍ତା, ପୁଣି ଟେନସନ୍ ରହିଥାନ୍ତା। ତ ସେଥିପାଇଁ ମୁଁ କହୁଛି ଅଡ଼ଶପୁରରୁ ଯାଉ ପଳେଇ ଆସିଛି। ଆଉ କେଉଁମାନଙ୍କର ମୋ ଟାଇପ୍ର ମାନେ ଉଦୟନାଥ ଅଟୋନମସ୍ କଲେଜର ଅଡ଼ଶପୁରରେ ହେଇଛି, ତ ନିହାତି କମେଣ୍ଟରେ ଜଣେଇବେ। ସୋ ଫ୍ରେଣ୍ଡ ଫ୍ରେଣ୍ଡ ହେଇଯିବା। ଆଉ ତ ନିହାତି ଆପଣମାନେ ଜଣେଇବେ ଯେଉଁମାନଙ୍କର ହେଇଛି, ଆଉ ଅଦର କେଉଁଥିରେ ବି ଆପଣମାନଙ୍କର କେଉଁଥିରେ କାହାର ହେଇଯାଇଛି ଆଉ କାହାର ହେଇନାହିଁ। ଆଉ ଗୋଟେ ହଁ, ସ୍ୟାଡ଼ କଥା ବହୁତ, ଯେଉଁମାନଙ୍କର ବି ହେଇନଥିବ, ସିଟ୍ ମିଳିନଥିବ। ଆଜିକା ଡେଟ୍ରେ ମାନେ ଗୋଟେ ସିଟ୍ ମିଳିବା କେତେ ମୁସ୍କିଲ, ସେଇଟା ମାନେ ଯେଉଁମାନେ ଏକ୍ଜାମ୍ ଦେଲା ପରେ ହିଁ ମାନେ ଠିକ୍ ମାନେ ବୁଝିପାରୁଛନ୍ତି ସେ କଥାଟାକୁ। ଆଉ ଯାହା ହଉ, ମାନେ ହେଇଗଲା, ଟିକେ ମାନେ ଠାକୁରଙ୍କ ଦୟାରୁ ଗୋଟେ ରିଲାକ୍ସ। ନହେଲେ କିନା କେତେ ଯେ ଟେନସନ୍ ମାନେ କହିବାର ନାହିଁ। ଆଉ ଆପଣମାନେ, ହଁ, ଆପଣମାନଙ୍କର ନିହାତି ସପୋର୍ଟ ଥିଲା ଆଉ ବେଷ୍ଟ ୱିସେସ୍ ମଧ୍ୟ ଥିଲା ମୋ ପ୍ରତି, ତ ନିହାତି ମୋର ହେଇପାରିଲା। ଆଉ ତ ମୁଁ ଯେମିତି କହୁଥିଲି, ଆଉ ହେଇଗଲା ମୋର ଏବେ ଅଲରେଡ଼ି। ତ ଏବେ ମୁଁ ଟିକେ ଖୁସି ଅଛି, ନିଜ ମନକୁ କନଫିଡେଣ୍ଟ ଦେଉଛି, ନା ହଁ, ତୋ ହାତରେ ଆହୁରି କିଛି ଅପରଚ୍ୟୁନିଟି ଅଛି, ତୁ ଆଗକୁ ଯା, କିଛି କରିପାରିବୁ। ତ ନିଜକୁ ନିଜେ ଆଶ୍ୱାସନା ଦେଉଛି। ଆଉ ନିହାତି ଯେଉଁମାନଙ୍କର ନ ହେଇଛି, ତ ନିହାତି ସ୍ୟାଡ଼ ରୁହନ୍ତୁ ନାହିଁ, କାରଣ ପ୍ରତିଟି ମୁମେଣ୍ଟଟା ହିଁ ଆମ ପାଇଁ କଷ୍ଟ ନୁହେଁ କି ଆମେ ଏବେ ପିଜି କରିଦେଉଛେ କି ଭବିଷ୍ୟତରେ ହଁ, ଆମେ ଚାକିରି ପାଇଯିବା, ସେମିତି ବି କିଛି ନାହିଁ। ଯେଉଁମାନେ ନିହାତି ହାର୍ଡ଼ୱାର୍କ କରିଥିବେ, ମାନେ ଗୋଟେ ହେଉଛି ହାର୍ଡ଼ୱାର୍କ ଆଉ ଗୋଟେ ହେଉଛି ଲକ୍, ଏ ଦୁଇଟା ଥିଲେ ନା ଆମକୁ କେହି ବି ଆଗକୁ ଯିବାରେ ହଟେଇ ପାରିବେ ନାହିଁ। ତ ନିହାତି ହୋପ୍ ରଖନ୍ତୁ। ମୁଁ କହିଛି ସବୁବେଳେ, ଗଡ଼୍ ଯାହା କରନ୍ତି ଭଲ ପାଇଁ କରନ୍ତି ଆଉ ଭଲ ଲାଇନ୍ ହିଁ ଚୁଜ୍ କରନ୍ତି। ସେ ଯାହା ବି ରଖିଥିବେ, ଗୋଟେ ପିଲା ମାନେ କଷ୍ଟ କରିକି ସେ ଜାଗାରେ ପାଉନି ଆଉ ଗୋଟେ ପିଲା କଷ୍ଟ ନ କରିକି ସେଠି ପାଇଯାଉଛି। ତ ଏମିତି ବି ହେଉଛି। ତ ସେଇଟା ହେଉଛି ଗଡ଼୍ ଗିଫ୍ଟେଡ଼, ଆଉ କିଛି ବି ନାହିଁ। ଗଡ଼୍, ମୁଁ ମାନେ ସତ କଥା, ଗଡ଼୍ ମାନେ ବହୁତ ବିଲିଭ୍ କରେ, କରୁଛି। ଏବେ ତ ଆହୁରି ବିଲିଭ୍ ମୋର ପଳେଇ ଆସିଛି। ଗଡ଼୍କୁ ଡାକିଥିଲି, ଯାହା ହଉ ମାନେ ପ୍ରଭୁ ମୋର ହେଇଯାଉ, ତ ହେଇଗଲା। ତ ଏମିତି ଆହୁରି କିଛିଟା ପିଲାଙ୍କର ବି ଫ୍ରେଣ୍ଡସ୍ ମାନଙ୍କର ହେଇନାହିଁ, ତ ତାଙ୍କର ବହୁତ ମନ ଦୁଃଖ। କିଛିଟା ପିଲା ସେକେଣ୍ଡ ସିଲେକ୍ସନରେ ଗୋଟେ ଗୋଟେ ପଏଣ୍ଟରେ ବି କଟିଯାଇଛନ୍ତି। ତାଙ୍କର ଆହୁରି କେତେ ମନ ଦୁଃଖ ହେଉଥିବ ଭାବିଲେ ଟିକେ। ତ ସେଥିପାଇଁ ତାଙ୍କ ପାଇଁ ବି ବହୁତ ମନ ଦୁଃଖ ହେଉଛି। ତ ନିହାତି ହୋପ୍ ରଖନ୍ତୁ। ଆଉ ନିହାତି ମାନେ ଗଡ଼ ଗୋଟେ ଭଲ ଜାଗାରେ ହିଁ ଆପଣ ପାଇଁ କିଛି ବି ଜାଗା ରଖିଥିବେ ନିହାତି ଆପଣମାନେ। ଆଉ ଯଦି ବି କିଛି ପିଲାର ନ ହେଉଛି, ତ ନିହାତି ଚେଷ୍ଟା କରନ୍ତୁ, ଏବେଠୁ ଲାଗି ପଡ଼ନ୍ତୁ। ମାନେ ପୁଣି ସକ୍ସେସ୍ ନିହାତି ମିଳିବ। ସକ୍ସେସ୍ ମାନେ ଥରେ ଆମକୁ ଫେଲର୍ ହେଲେ ମାନେ ନୁହେଁ ଯେ ଆମେ ଆଉ ଯିବାନି, କେବେ ସକ୍ସେସ୍ ପାଇପାରିବା ନାହିଁ। ନିହାତି ଅଛି, ବହୁତ କିଛି ଆଟେମ୍ପ୍ଟ କରିବାକୁ ପଡ଼ିବ ସକ୍ସେସ୍ ପାଇଁ। ତ ସବୁକୁ ପେସେନ୍ସଫୁଲି ରଖିବାକୁ ପଡ଼ିବ, ଧୈର୍ଯ୍ୟକୁ ସହିବାକୁ ପଡ଼ିବ, ନହେଲେ କିଛି ବି ହେବନି ଆଜିକା ଦୁନିଆରେ। ଜାଣିପାରୁଥିବେ ଯେମିତି, ଆଉ ମୁଁ ତ ଏବେ ଯେ ପୁରା ଜାଣି ସାରିଲିନି ଦୁନିଆଟା କ'ଣ, କେତେ କଷ୍ଟ ହବ ମା, ଆଉ କହିହେବନି। ଓକେ, ତ ମୁଁ କହିଦେଲି। ଆଉ ଆଜିର ଭିଡ଼ିଓ କେତେ ଲେନ୍ଦି କରିବି ନାହିଁ। ବାସ୍ ମୁଁ ଇନଫର୍ମ ଯେହେତୁ କହିଥିଲି ଆପଣମାନଙ୍କୁ, ଯଦି ହେଲା ବି ଇନଫର୍ମ କରିବି, ଯଦି ନ ହୁଏ ବି ମୁଁ ଇନଫର୍ମ କରିବି। ତ ମୁଁ ଇନଫର୍ମ କରିଦେଲି ଆପଣମାନଙ୍କୁ କି ହେଇଯାଇଛି ମୋର ଅଲରେଡ଼ି। ସେକେଣ୍ଡ ସିଲେକ୍ସନ୍ରେ ମୋର ପଳେଇ ଆସିଥିଲା କଟକ ଅଡ଼ଶପୁର ଉଦୟନାଥ ଅଟୋନମସ୍ କଲେଜ। ତ ପଳେଇ ଆସିଛି। ୟୁନିଭର୍ସିଟିରେ ମୁଁ ଜାଣିଥିଲି ହେବନି ଆଗରୁ, କାରଣ ସେଠିକି ମାନେ ଏତେ ବି ମୋ ସ୍କୋର୍ ନଥିଲା, ତ ଯେଉଁ ଅନୁସାରେ ଥିଲା। ଆଉ ହଁ, ଆପଣମାନଙ୍କର ଗୋଟେ ଡାଉଟ୍ ରହୁଛି କି ୟୁନିଭର୍ସିଟି ଅଟୋନମସ୍ ଆଉ ଡିଗ୍ରୀ କଲେଜର ଡିଫରେନ୍ସ। ତ ନିହାତି ଦେଖିପାରିବେ, ବହୁତ ସାଇଟ୍କୁ ଯାଇ ଆପଣ ଭିଜିଟ୍ କରି ମାନେ ବହୁତ କିଛି ଦେଖିପାରିବେ। ସେମିତି କିଛି ନାହିଁ। ଆପଣମାନେ ନିହାତି ନେଟ୍ ଆଉ ଏସ୍ ଏସ୍ ପି କ୍ଲିୟର୍ କଲେ ନା ଯେଉଁ ଜାଗାରେ ଚାହିଁଲେ, ପିଲା ସେଇଠି ଅଛନ୍ତି ୟୁନିଭର୍ସିଟିରେ ରହିକି ବି ଏସ୍ ଏସ୍ ପି କ୍ଲିୟର୍ କରିପାରୁନାହାନ୍ତି, ସେଇଠି ଅଛନ୍ତି ଅଟୋନମସ୍ରେ ପଢ଼ିକି ପିଲା ଏସ୍ ଏସ୍ ପି କ୍ଲିୟର୍ କରିଦେଉଛନ୍ତି। ତ ସେମିତି କିଛି ନାହିଁ, ନିଜ ହାର୍ଡ଼ୱାର୍କ ଉପରେ ଡିପେଣ୍ଡ କରେ। ଗୋଟେ ଅପରଚ୍ୟୁନିଟି ମିଳିଛି, ଗୋଲ୍ଡେନ୍ ଅପରଚ୍ୟୁନିଟି, କେମିତି ଆମେ ୟୁଟିଲାଇଜ୍ କରିବା, ତ ସେଇଟା ଶିଖିବା। ଯେମିତି କହିଥିଲି, ଠିକିଲେ ମଣିଷ ଶିଖେ, ତ ସେମିତି ନିହାତି ଆଗକୁ ହୋପ୍ ରଖନ୍ତୁ। ଆଉ ମୁଁ ବି ହୋପ୍ ରଖୁଛି ମୋ ନିଜ ଉପରେ। ଲାଇଫ୍କୁ ଏଣ୍ଟରଟେନମେଣ୍ଟ କରନ୍ତୁ, ଲାଇଫ୍ରେ ବିନ୍ଦାସରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ଡିପ୍ରେସନ୍କୁ ବି ଯାଆନ୍ତୁନି। ଡିପ୍ରେସନ୍କୁ ଗଲେ ଆହୁରି ମାନେ କଷ୍ଟଟା ବଢ଼ିଯିବ। ଅବଭିୟସଲି କଷ୍ଟ ହେବ ଗୋଟେ ଜିନିଷ ନହେଲେ, କିନ୍ତୁ ତାକୁ ବି ଆମକୁ ସହିବାକୁ ପଡ଼ିବ। ମାନେ ମଣିଷ ଗୋଟେ ହେଉଛି ଧୈର୍ଯ୍ୟବାନ, ମାନେ ଅଛି ପାୱାରଟା। ତ ନିହାତି ସେ ଧୈର୍ଯ୍ୟକୁ ରଖନ୍ତୁ, ନିହାତି ସଫଳତା ମିଳିବ। ଆଉ ହଁ, ସେଇଟା ଯେଉଁ କହୁଥିଲି ଅଟୋନମସ୍, ସେ ବାସ୍ କିଛି ନାହିଁ, ୟୁନିଭର୍ସିଟିର ହେଉଛି ଟିକେ ଅଧିକ ଟିକେ ବେଟର୍ ସ୍କୋପ୍ ମିଳେ। ଆଉ ଗୋଟେ ହେଉଛି କଥା କି ହେଉଛି କ'ଣ ନା ବାକି ଆମେ ଯେମିତି ମାନେ ଟିଚର୍ ଭଲ ହେବା ଦରକାର, ପାଠ ପଢ଼ିବା ଦରକାର, ନିଜେ ପଢ଼ିବା ଉପରେ ଡିପେଣ୍ଡ କରେ। ଏଇଟା ହେଉଛି କଥା। ଆଉ ଗୋଟେ କଥା ହେଉଛି କି ଆମେ ଯେଉଁ ଭାବି ଦେଉଛେ କି ହଁ, ୟୁନିଭର୍ସିଟିରେ ମାନେ କ'ଣ ନା ନିଜର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ଅଲଗା କିଛି, ମାନେ ଲାଷ୍ଟ ଯେଉଁ ପିଜି ପରେ ଯେଉଁ ଫାଇନାଲ୍ ସାର୍ଟିଫିକେଟ୍, ସେଇଟା ୟୁନିଭର୍ସିଟି ହିଁ ଦିଏ। ଅଟୋନମସ୍କୁ ବି ୟୁନିଭର୍ସିଟି ପ୍ରୋଭାଇଡ଼ କରେ। ଯେମିତି ଆମେ +3ରେ ଯେଉଁମାନେ ଅଟୋନମସ୍ରେ ପଢ଼ୁଥିବେ ଜାଣିପାରୁଥିବେ, ତ ସେମିତି ହିଁ କଥା। ଆଉ ଡିଗ୍ରୀ କଲେଜଟା ମାନେ ସବୁ କିଛି ଡିପେଣ୍ଡ କରେ ୟୁନିଭର୍ସିଟି ଉପରେ, କିନ୍ତୁ ଅଟୋନମସ୍ଟା ଖାଲି ଏଇଟା ହିଁ ଡିପେଣ୍ଡ କରେ କି ସାର୍ଟିଫିକେଟ୍ଟା ଆଉ ଆମର କ'ଣ ରହିଲା ନା ମାଇଗ୍ରେସନ୍ ସାର୍ଟିଫିକେଟ୍ ଆଉ ଆମର ଫାଇନାଲ୍ ସାର୍ଟିଫିକେଟ୍, ଏଇ ଦୁଇଟା ହିଁ ଡିପେଣ୍ଡ କରେ, ଅଦର ଆଉ କିଛି ନାହିଁ। ବାକି ନିଜ ଉପରେ ଡିପେଣ୍ଡ କରେ ତୁମେ କେମିତି ପଢ଼ୁଛ, କେମିତି ତୁମର ଷ୍ଟଡି ୱେଟା କେମିତି ଚାଲିଛି, ସେଇଟା ହିଁ ଡିପେଣ୍ଡ କରେ ତୁମ ଉପରେ। ବୁଝିଲେ ତ? ଏଇଟା ହେଉଛି କଥା, ଆଉ କିଛି ନାହିଁ। ଆଉ ସେଲ୍ଫ ଫାଇନାନ୍ସ ଯେଉଁ କହୁଛନ୍ତି, କିଛିଟା ପିଲା କମେଣ୍ଟ କରିଥିଲେ ସେଲ୍ଫ ଫାଇନାନ୍ସ। ତ ସେଲ୍ଫ ଫାଇନାନ୍ସ କିଛି ନାହିଁ। ସେମିତି ସେଲ୍ଫ ଫାଇନାନ୍ସ କାହାକୁ କୁହାଯିବ? ମାନେ କିଛି ଖାଲି ପଇସାର ହିଁ ପ୍ରଭେଦ, 19-20 ପଇସାର ହିଁ ମାନେ ପ୍ରଭେଦ ରହୁଛି। କେତିକି ଆମାଉଣ୍ଟର ଆମେ ଆଡ଼ମିସନ୍ ଆଉ ସେମିଷ୍ଟର ଉପରେ ଡିପେଣ୍ଡ କରେ ସେଲ୍ଫ ଫାଇନାନ୍ସ, ଆଉ କିଛି ବି ମ୍ୟାଟର୍ କରେ ନା। ପାଠ ଆଜ୍ ୱେଲ୍ ସବୁ ସେମିତି, ସବୁ ବି ୟୁନିଭର୍ସିଟି ଅଣ୍ଡରରେ ହିଁ ଯାଉଛି। ଅଧା କଲେଜ ବିଜେପିଟା ବି ମାନେ ଅଟୋନମସ୍ ତ ସେଲ୍ଫ ଫାଇନାନ୍ସ, ତ ଅଧା କଲେଜ ତ ସେଲ୍ଫ ଫାଇନାନ୍ସ ହିଁ ରହୁଛି। ସେମିତି କିଛି କଥା ନାହିଁ। ଆଉ ଗୋଟେ ହେଉଛି ଆମେ ସିପିଏଟ୍ ଥ୍ରୋରେ ହିଁ ଆସିଛେ। ସିପିଏଟ୍ ଏଣ୍ଟ୍ରାନ୍ସ ଦେଲା ପରେ ହିଁ ଆମେ ପାଇଛେ ମାନେ କୌଣସି ଅଟୋନମସ୍ରେ। କିନ୍ତୁ ମାନେ ଯେଉଁଟାକି ଯାଆନ୍ତି କି ପୁରା ଲକ୍ଷ ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ଏମ୍ ସି ଏ ଯେମିତି କରୁଛୁ, ତ ସେମିତି ବି ଏମ୍ ଏସ୍ ସି କରୁଛନ୍ତି ଅଦର କଲେଜରେ। ଯେଉଁ ଭ୍ୟାକାନ୍ସି ବାହାରୁଛି ନ୍ୟୁଜ୍ ପେପରରେ ଦେଖୁଥିବେ, ସାଇଟ୍ରେ ବି ଆସୁଛି, ସେଗୁଡ଼ାକୁ କୁହାଯିବ ସେଲ୍ଫ ଫାଇନାନ୍ସ, ଯେଉଁଟାକି ଆମେ ସିପିଏଟ୍ ଥ୍ରୋରେ ଦେଇନଥାଉ। ଏଇଟା ଆମେ ସିପିଏଟ୍ ଥ୍ରୋରେ ମାନେ ଏଣ୍ଟ୍ରାନ୍ସଟା ପାଇଛୁ। ତ ସେଇଟା ହେଉଛି କଥା। ତ ବାସ୍ ସେମିତି ନିଜ ଉପରେ ଡିପେଣ୍ଡ କରେ। ତ ଯାହା ହେବ ଭଲ ହେବ, ବେଟର୍ ହେବ। ଯାହା ହଉ, ଗଡ଼ଙ୍କ ଦୟାରୁ ଗୋଟେ ଜାଗାରେ ସିଲେକ୍ସନ୍ ପଳେଇ ଆସିଲା। କେତେ କଷ୍ଟ ଥିଲେ, କଷ୍ଟରେ ଥିଲି, ଯାହା ହଉ ଗୋଟେ କିଛି ମାନେ ହାତକୁ ଆସିଲା। ତାପରେ ଆଗକୁ କିଛି କରିବା ପାଇଁ ନେକ୍ସଟ ପ୍ଲାନିଂ କରିବି। ଯାହା ବି କରିବି, ଯାହା ବି ପଢ଼ିବି, ଯାହା ବି କ'ଣ କରିବି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କେଉଁଠି କ'ଣ ମାନେ ନିହାତି ହଷ୍ଟେଲ ଯିବାକୁ ପଡ଼ିବ, ଏବେ ଆଡ଼ମିସନ୍ କରିବାକୁ ପଡ଼ିବ। ତ ମୁଁ ଯଦି ଯାଏ, ନିହାତି ଆପଣମାନଙ୍କୁ ଦେଖେଇବି କ'ଣ କରୁଛି। ଭିଡ଼ିଓରେ ରୁହନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଯାହା ହେବ, ଯେମିତି କଲେଜ ଭଲ କି ନାହିଁ, ମୁଁ ପାଠ ପଢ଼ିଲା ପରେ ନିଜକୁ ସାଟିସ୍ଫାଏ ଲାଗୁଛି ନାହିଁ, ସାର୍ମାନେ କେମିତି, ତ ସବୁ କିଛି ଓଭରାଲି ମୋ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେମିତିକି ମୋ ଜୁନିୟର୍ସ ମାନେ କିଛି ବି ହଇରାଣରେ ନ ପଡ଼ନ୍ତୁ ଆଉ ମୋ ଦ୍ୱାରା କିଛିଟା ପିଲା କିଛିଟା ଲର୍ନ କରନ୍ତୁ ବା ଗେନ୍ କରନ୍ତୁ। ଏଇଟା ହିଁ କଥା। ସୋସାଇଟିକୁ କିଛି ଏଜୁକେସନାଲ୍ ଭିଡ଼ିଓ ବି ନିହାତି ଦରକାର। ଆମେ ଯାହା ପଢ଼ିକି ଆସୁଛେ, ପଢ଼ି ଆସୁଛେ, ତ ନିହାତି କିଛି ନା କିଛି ଶିଖିବାକୁ ପଡ଼ିବ। ତ ବାସ୍ ସେମିତି ରୁହନ୍ତୁ, ଆମ ଲାଇଫଷ୍ଟାଇଲ୍କୁ ଦେଖନ୍ତୁ। ଯାହା ଯେଉଁମାନଙ୍କୁ ଭଲ ଲାଗୁଛି, ନିହାତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇଫଷ୍ଟାଇଲ୍ ଦେଖିବାକୁ ନିହାତି ମାନେ ଭୁଲନ୍ତୁ ନାହିଁ, ନିହାତି ଦେଖନ୍ତୁ। ସୋ ଆଉ କ'ଣ କହିବି? ଆଜିର ଭିଡ଼ିଓଟି ଏତିକି ଥାଉ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଆଗକୁ କ'ଣ କରୁଛି, କ'ଣ ନାହିଁ, ନାଇଟ୍ରେ ଏବେ ସୁଟ୍ କରୁଛି, ତ ଭିଡ଼ିଓଟି ଏତିକି ଭଲ ଦେଖାଯାଉନି କ୍ଲାରିଟି କାହିଁ ମୋତେ ଲାଗୁନାହିଁ। ଓକେ, ଛାଡ଼ନ୍ତୁ। ତଥାପି ଲାଇଟ୍ରେ ଆଡ଼ଜଷ୍ଟ କରି ମୁଁ ଧରି କରୁଛି। ଏମିତି କହି ଯେହେତୁ ମୁଁ କହିଦେଇଥିଲି କହିଦେବି ବୋଲି, ବହୁତ ପିଲାମାନେ ବି ୱେଟ୍ କରିଥିବେ, କମେଣ୍ଟସ୍ ବି କରୁଛନ୍ତି। ସେଥିପାଇଁ ମୁଁ ସବୁବେଳେ ସମସ୍ତଙ୍କ କଥା ରଖିବାକୁ ଚେଷ୍ଟା କରୁଛି। କାହା ମନରେ ଦୁଃଖ ଦେବା କଥା ନୁହେଁ। ତ ନିହାତି ଭିଡ଼ିଓଟି, I Hope ଭିଡ଼ିଓଟି ନିହାତି ଭଲ ଲାଗିଥିବ, ହେଲ୍ପଫୁଲ୍ ଥିବ ଆଉ ଆପଣମାନେ ଜାଣିଗଲେ କି ମୋର ହେଇଗଲା ବୋଲି। ଏବେ ମୁଁ ଖୁସି। ଆଉ ଯେଉଁମାନଙ୍କର ନ ହେଇଛି, ଟୋଟାଲି ସ୍ୟାଡ଼୍ ହୁଅନ୍ତୁ। ଭଗବାନ ଯାହା କରନ୍ତି, God's plan always best best plan। ତ ସେଇ ହିସାବରେ ରୁହନ୍ତୁ ଆଉ ସବୁବେଳେ ଗଡ଼କୁ ଡାକନ୍ତୁ। ନିହାତି ଭଲ ଜାଗାରେ ଯାଇକି ସକ୍ସେସ୍ରେ ପହଞ୍ଚନ୍ତୁ। So all the best, love you, tata, bye bye, ରହିଲି।